ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟିଚିଂ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କିଛି ଦିନ ହେଲା ବନ୍ଦ ଥିଲା, କାହିଁକିନା ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି ଆକ୍ଚୁଆଲି ଝିଅ ପାଖକୁ। ଆଉ ଟିକେ ଠାକୁରଙ୍କର ଦର୍ଶନ ବି ହେଇଗଲା। ସୋମନାଥଙ୍କର ଦର୍ଶନ କରି ଆସିଲି ଆଉ ଆମର ଦ୍ୱାରକା ବି ଦର୍ଶନ କରିକି ଆସିଲି। ତ ସେଥିପାଇଁ ଭିଡ଼ିଓ ଟିକେ ମୋର ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି ଦେଖିବା ଆମର ବ୍ଲାଉଜର କଟିଂ। ଗୋଟେ ପୁରା ଫୁଲ୍ ବ୍ଲାଉଜଟି କଟିଂ ଦେଖିବା। ବହୁତ ଇଜିଲି ଆଉ କମ୍ ଟାଇମ୍ରେ ଆପଣଙ୍କୁ ମୁଁ କଟିଂଟି ଶିଖେଇବାକୁ ଚେଷ୍ଟା କରିଛି। ତ ଫ୍ରେଣ୍ଡସ୍, ଆପଣ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେବେ। ଆପଣଙ୍କର ଲାଇନିଂ ଫାବ୍ରିକକୁ ସିଧା ଗୋଟେ ଲାଇନ୍ ଟାଣିଦେବେ, କାହିଁକି ନା ବେଳେବେଳେ କ'ଣ ହୁଏ ନା, କପଡ଼ା ଟିକେ ବଙ୍କା ତେଢ଼ା ଥାଏ। ତ ସେଠି ସିଧା ଲାଇନ୍ ଟାଣିଦେଲେ ଆମର ପରଫେକ୍ଟ ମେଜରମେଣ୍ଟ ସହ ହେଇଯିବ କଟିଂ। ସର୍ବପ୍ରଥମେ ଆମେ ନେଇଯିବା ବ୍ଲାଉଜର ଲେନ୍ଥ। ବ୍ଲାଉଜର ଲେନ୍ଥ ଅଛି 15.5 ଇଞ୍ଚ। ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା, କାହିଁକି ନା ଆମର ଷ୍ଟିଚିଂ ମାର୍ଜିନ୍ ଉପରୁ ଆଉ ତଳୁ। ସେକେଣ୍ଡରେ ନେବା ଆମର କ'ଣ? ସୋଲ୍ଡର। ସୋଲ୍ଡର ଆମେ 7.5 ଇଞ୍ଚ ନେଇଛେ, କାହିଁକି ନା ନେକ୍ ଟିକେ ବୋଟ୍ ନେକ୍ ଟାଇପ୍ର ବ୍ଲାଉଜ ହେବ। ତ ଯେତିକି ଆମେ ଆମର ସୋଲ୍ଡର ଥିବ, ତା ଦେହରୁ ହାଫ୍ ଇଞ୍ଚ ମାଇନସ୍ କରିକି ନେବେ। ତ ମୋର 7.5 ଇଞ୍ଚ ନେଲି ସୋଲ୍ଡର। ତାପରେ ଆମେ ଆର୍ମ ହୋଲ୍ ଲାଇନ୍ ଟାଣିଦେବା। ତ ଆର୍ମ ହୋଲ୍ ଲାଇନ୍ ଟାଣିଦେବା। ଆର୍ମ ହୋଲ୍ ମେଜରମେଣ୍ଟ ନେବା ପୂର୍ବରୁ କ'ଣ କରିବା ନା, ଆମେ ଏବେ ନେକ୍ର ୱିଡ୍ଥଟା ନେଇଯିବା। ନେକ୍ ଆମେ କେତେ ରଖୁଛନ୍ତି, ସେଇ ହିସାବରେ ଆମେ ଆର୍ମ ହୋଲ୍ ନେବା। ତ ନେକ୍ ଅଛି ମୋର 3.5ରେ ମୁଁ ନେଲି। ଯେଉଁ ଚଉଡ଼ାଟା, ନେକ୍ର ଡିପ୍ଟା ନେଲି 4 ଇଞ୍ଚ। ଠିକ୍ ଅଛି, ଆପଣ 3.5 ଇଞ୍ଚ ନେଇପାରିବେ, 4 ଇଞ୍ଚ ନେଇପାରିବେ, ଆପଣଙ୍କର ଚଏସ୍ ଆକର୍ଡ଼ିଂ। ତ ନେଇକି ଆପଣ ଗୋଟେ ବୋଟ୍ ନେକ୍ ସାଇଡ୍ ସେପ୍ର ଗୋଟେ ଡ୍ର କରିବେ ରାଉଣ୍ଡ। ବେଶୀ ଗହିରିଆ କି ଡ୍ର କରିବେନି, ଟିକେ ହାଲକା ଫୁଲକା ଡ୍ର କରିବେ, ଯେମିତିକି ବୋଟ୍ ନେକ୍ ଟାଇପ୍ର ହେବ। ତ ହାଫ୍ ଇଞ୍ଚରେ ଆପଣ ଡାଉନ୍ ଦେବେ ସୋଲ୍ଡରରେ, କାହିଁକିନା ଆମର ବୋଟ୍ ନେକ୍ ଅଛି। ନିହାତି ଡାଉନ୍ ଦେବେ ହାଫ୍ ହାଫ୍ ଇଞ୍ଚ, ନହେଲେ ଫିଟିଂ ଭଲ ଆସିବନି। ତ ହାଫ୍ ଇଞ୍ଚର ଡାଉନ୍ ଦେଇଦେବେ। ତାପରେ ଏବେ ଆମେ ଆସିବା ଆର୍ମ ହୋଲ୍କୁ। ସୋଲ୍ଡର ଆମେ ଯେତିକି ନେଇଛେ, ଆର୍ମ ହୋଲ୍ ବି ଆମେ ସେତିକି ନେବା। କିଛି ଫର୍ମୁଲା ଆବଶ୍ୟକ ନାହିଁ ଏଠି। ଆପଣ ଖାଲି ଏତିକି ମନେ ରଖିବାକୁ ପଡ଼ିବ କି ଆମର ସୋଲ୍ଡର ଯେତିକି, ଆର୍ମ ହୋଲ୍ ଆମେ ନେବା ସେତିକି। ତ ମୋର ସୋଲ୍ଡର ଥିଲା 7.5 ଇଞ୍ଚ, ଆର୍ମ ହୋଲ୍ ନେଲି 7.5 ଇଞ୍ଚ। ତ ତାପରେ ଆସିବା ଆମର ଚେଷ୍ଟକୁ। ଚେଷ୍ଟ ଆମର ଅଛି 36 ଇଞ୍ଚ। 36କି ଡିଭାଇଡ଼ କରିଦେବା ଚାରିରେ। ତ ଚାରିରେ ଡିଭାଇଡ଼ କଲେ ଆମର 9 ଇଞ୍ଚ ହେଉଛି। ତ ଆମେ ଏଠି 9 ଇଞ୍ଚ ନେବା। ତାପରେ ଆମେ ଏବେ ଆସିବା ୱେଷ୍ଟକୁ, ମାନେ ଅଣ୍ଟାକୁ। ଅଣ୍ଟା ଅଛି ଆମର 32 ଇଞ୍ଚ, 32 ଇଞ୍ଚ। 32କି ଡିଭାଇଡ଼ କରିଦେବା ଚାରି ଭାଗରେ ଆଉ ପ୍ଲସ୍ 1 କରିବା, କାହିଁକି ନା ଟକ୍ସ ପାଇଁ 1 ଇଞ୍ଚ ଆମକୁ ପ୍ଲସ୍ କରିବାର ଅଛି। ତ 32କୁ ଚାରି ଭାଗରେ ଡିଭାଇଡ଼ କଲେ ଆମର ହେଉଛି 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ ଦେବା। ତ ତାପରେ ଆମେ କ'ଣ କରିବା? 1 ଇଞ୍ଚ ଆମେ ନେଇଛେ ଟକ୍ସ, ତ 1 ଇଞ୍ଚରେ ଗୋଟେ ମାର୍କ ଦେବା। ତ ତାପରେ ଆମେ ଦେଢ଼ ଇଞ୍ଚର ଏବେ ଷ୍ଟିଚିଂ ମାର୍ଜିନ୍ ଦେଇଦେବା। ତାପରେ ଆମେ ଆସିବା ଆର୍ମ ହୋଲ୍କୁ। ତ ଆର୍ମ ହୋଲ୍ ରାଉଣ୍ଡ ବି ଦେଇଦେବା। ତ ଆର୍ମ ହୋଲ୍ ରାଉଣ୍ଡ ଦେବା ପାଇଁ 1 ଇଞ୍ଚର ଗୋଟେ କର୍ଣ୍ଣରରେ ଗାର ଦେଇଦେବେ। ତ ସେଇ ଗାରର ଆକର୍ଡ଼ିଂ ଆପଣ ଗୋଟେ ରାଉଣ୍ଡ ସେପ୍ କ୍ରିଏଟ୍ କରିବେ। ତ ଠିକ୍ ଅଛି, ଗୋଟେ ସୁନ୍ଦର ରାଉଣ୍ଡ କରିକି ଦେବେ, ଯେମିତି ପରଫେକ୍ଟଲି ଆପଣଙ୍କର ଆର୍ମ ହୋଲ୍ ରାଉଣ୍ଡଟା ହେଇଯିବ। ଆଉ ତାପରେ କ'ଣ କରିବେ? ମେଜରମେଣ୍ଟ କରିଦେବେ। ଯଦି କ୍ଲାଇଣ୍ଟର ମେଜରମେଣ୍ଟ ରଖିଛନ୍ତି ଆର୍ମ ହୋଲ୍ର, ତ ମେଜରମେଣ୍ଟ କରିଦେବେ, ନହେଲେ ବ୍ଲାଉଜର ମେଜରମେଣ୍ଟରେ ଆପଣ ପରଫେକ୍ଟଲି ଚେକ୍ କରିଦେବେ। ତ ଦେଖିଦେବେ ଆମର ଠିକ୍ ହେଉଛି ନା ନାହିଁ। ତ ଯଦି ଠିକ୍ ନ ହେଉଛି, ତ ଟିକେ ତଳକୁ ଆପଣ କରିପାରିବେ। ତ ମୋର ପରଫେକ୍ଟ ହେଲା, ତେଣୁକରି ଆଉ କିଛି ମୁଁ ଉଞ୍ଚା କରୁନି। ତ ଏ ଗଲା। ଏବେ ଆସିବା ତଳର ଟକ୍ସ। ପୁଣି ଅଣ୍ଟା ପାଖରେ ଯେଉଁ ଟକ୍ସ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାକୁ ସେମିତି ଷ୍ଟିଚିଂ ମାର୍ଜିନ୍କି ଛାଡ଼ିଦେବେ। ତାପରେ ଯାହା ଯେତିକି ରହିଲା, ତାକୁ ତାର ମିଡ଼ିଲ୍ ହାଫ୍ କରିଦେବେ। ହାଫ୍ କରିଦେଇକି ଗୋଟେ ଲାଇନ୍ ଟାଣିଦେବେ। ତ ଲାଇନ୍କି ଆପଣ 6, ଯେହେତୁ ନେକ୍ ଆମର ବୋଟ୍ ନେକ୍ ଟାଇପ୍ ରହୁଛି, ତ ଆପଣ ଟକ୍ସଟା 5, 5.5ରୁ 6 ଇଞ୍ଚ ଭିତରେ ଦିଅନ୍ତୁ, ବଡ଼ ବଡ଼ କରି ଟିକେ, ତ ଭଲ ହେବ। ତ ଟକ୍ସ ଦେଲା ପରେ ସେ ସାଇଡ଼୍ରେ କର୍ଣ୍ଣର ଟିକେ କପଡ଼ା ବାହାରିକି ରହେ। ତ ତାକୁ ଆମେ ମ୍ୟାନେଜ୍ କରିବାକୁ ହେଲେ ସେଠି କାଟିବାକୁ ପଡ଼ିବ। ଯଦି ଆପଣ ନ କାଟନ୍ତି, ତ ଆପଣଙ୍କର କ୍ରିଜ୍ ଆସିବ, କୋଚା ମୋଚା ହେଇକି କପଡ଼ା ଜମିବ, ଫିଟିଂରେ ପୁରା ଗଡ଼ବଡ଼ ହେବ। ତ ସେଥିପାଇଁ ସେଠି ମାର୍କ କରିଦେଲି। ତ ଏବେ ଆମେ ଆସିବା ଫ୍ରଣ୍ଟକୁ, କାରଣ ବ୍ୟାକ୍ ସାଇଡ଼୍ର ଟୋଟାଲ୍ ଡ୍ରାଫ୍ଟିଂ ହେଇଗଲା। ଫ୍ରଣ୍ଟକୁ ମୁଁ ୟେଲୋ ଚକ୍ରେ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ତାକୁ ଆମେ କ'ଣ କରିବା? ପଛରେ କଟିଂ କଲାବେଳେ ତାକୁ ପରଫେକ୍ଟଲି ଦେଖିବା। ଆଗେ ମାର୍କିଂ କରିଦେବା, ତାପରେ କଟିଂ କରିବା। ପରଫେକ୍ଟ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଛି ବି ବୁଝିପାରିବେନି, ସବୁ ଭୁଲଭାଲ ହେଇଯିବ। ତ ସେଥିପାଇଁ ସବୁବେଳେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ କ'ଣ କରିବେ? ବଷ୍ଟ ପଏଣ୍ଟ ଦେଇଦେବେ। କ୍ଲାଇଣ୍ଟର ମେଜରମେଣ୍ଟ ଆକର୍ଡ଼ିଂ ଦେବେ, କାହିଁକି ନା ଯଦି ମେଜରମେଣ୍ଟ ଆକର୍ଡ଼ିଂ ଦେବେ ନା, ପରଫେକ୍ଟ ବଷ୍ଟ ପଏଣ୍ଟ ବାହାରିଯିବ। ତ ଆମେ ଏବେ ଆପେକ୍ସ ଟୁ ଆପେକ୍ସ ପଏଣ୍ଟ ନେବା। ଆପେକ୍ସ ଟୁ ଆପେକ୍ସ ପଏଣ୍ଟ ବାହାର କରିବାକୁ ହେଲେ ଆପଣଙ୍କର ଚେଷ୍ଟ ଡିଭାଇଡେଡ଼ ବାଇ 10 କରିଦେବେ। ତ ଆପଣଙ୍କର perfectly apex to apex point ବାହାରିଯିବ। ମୋର 3.5 ଇଞ୍ଚରେ ବାହାରିଲା। ଆପଣଙ୍କର ଯାହା ବାହାରିବ, ଆପଣ ସେଠି ସେଇ ଅନୁସାରେ ମାର୍କ କରିଦେବେ। ତ ଯେଉଁ କ୍ରସ୍ ମାର୍କ ହେଲା, ଯେଉଁ ପ୍ଲସ୍ ଗୋଟେ ମାର୍କ ହେଲା, ସେଇଟା ହେଉଛି ଆମର କ'ଣ? ଆପେକ୍ସ ଟୁ ଆପେକ୍ସ ପଏଣ୍ଟ ଆଉ ଆମର ବଷ୍ଟ ପଏଣ୍ଟ। ଠିକ୍ ଅଛି, ତ ଆମର ବଷ୍ଟ ଦୁଇଟା ବଷ୍ଟ ପଏଣ୍ଟ ବାହାରିଗଲା। ତ ତାପରେ ଆମେ ଯେଉଁ ସିଧା ଲାଇନ୍ ଟାଣିଥିଲେ, ତାକୁ ତା ହାଫ୍ ଇଞ୍ଚର ପଛକୁ ଗୋଟେ ଲାଇନ୍ ଟାଣିବା, ତାକି ଆମେ ପରଫେକ୍ଟଲି ସେପ୍ରେ ଦେଇପାରିବା ଆମର କ'ଣ? ପ୍ରିନ୍ସେସ୍ର ସେପ୍। ତ ସେ କର୍ଣ୍ଣରକୁ ଟଚ୍ କଲା ଭଳିଆ ଆପଣ ଗୋଟେ ସେପ୍ ଦେବେ। ଫ୍ରଣ୍ଟର ସେପ୍ଟା ଆମେ ଦେଇନାହାନ୍ତି, ତ ଫ୍ରଣ୍ଟର ସେପ୍ଟା ଦେଇଦେବା। 1 ଇଞ୍ଚ ଆପଣ ଭିତରକୁ ଗୋଟେ ମାର୍କ କରିବେ। ତ ଆପଣ ସୋଲ୍ଡର ପାଖରୁ 1 ଇଞ୍ଚର ଗୋଟେ ଲାଇନ୍ ଟାଣିଦେବେ। ତାପରେ ସେ କର୍ଣ୍ଣରର ଆମେ ରାଉଣ୍ଡ ସେପ୍ ଦେଇଦେବା। ଯେମିତି ବ୍ୟାକ୍ରେ ଦେଇଛନ୍ତି, ସେମିତି ଫ୍ରଣ୍ଟର ରାଉଣ୍ଡ ସେପ୍ ଦେଇଦେବା। ତ ସେଇଆକୁ ଦେଖିକି ଆପଣଙ୍କର ଗୋଟେ ରାଉଣ୍ଡ ସେପ୍ କରିବେ ଫ୍ରେଞ୍ଚ କର୍ଭରେ, ଯେମିତିକି ସୁନ୍ଦର ଦେଖାଯାଉଥିବ ଆଖିକି। ଆଉ ସେ କର୍ଣ୍ଣରରୁ ଉପରକୁ ଟିକେ ହେଇପାରେ, ତଳକୁ ଟିକେ ହେଇପାରେ, କିଛି ବି ହାଫ୍ ଇଞ୍ଚ, କ୍ୱାର୍ଟର ଇଞ୍ଚ ଯଦି ଇଧର ଉଧର ହେଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ କିଛି ବି ଭୟ କରିବାର ନାହିଁ। ତ ଆପଣଙ୍କର ଯେମିତି ସେପ୍ଟା ପରଫେକ୍ଟ ହେବା ଦରକାର। ଦେଖନ୍ତୁ, ମୋର ସେପ୍ଟା ଠିକ୍ ହେଇଗଲା। ତ ହାଫ୍ ଇଞ୍ଚ ଆମକୁ ଯେହେତୁ ଅପର ବଷ୍ଟ ଠାରୁ ଫୁଲ୍ ବଷ୍ଟ ଆମର ଡିଫର ଅଛି, ତ ଆମେ ସେଠୁ ହାଫ୍ ଇଞ୍ଚ କପଡ଼ା କାଢ଼ିବାର ଅଛି। ତ ସେଠି କ'ଣ କଲି ମୁଁ? ହାଫ୍ ଇଞ୍ଚର ତଳକୁ ଗୋଟେ ଆଉ ଗୋଟେ ସେପ୍ ଦେଲି। ଠିକ୍ ଅଛି। ଏଇ ଯେଉଁ ସେପ୍ ମଝିରେ ଯେଉଁ ଗ୍ୟାପ୍ଟା ରହିଲା, ସେ କପଡ଼ାଟାକୁ ଆମର ଯେତେବେଳେ କଟିଂ କରିବା, ତାକୁ ବାହାର କରିଦେବା। ତ ଏବେ କ'ଣ କରିବା? 2.5 ଇଞ୍ଚରେ ତଳେ ଦେବା ଗୋଟେ ଟକ୍ସ ପାଇଁ, ଯେଉଁଠି ଆମର ପ୍ରିନ୍ସେସ୍ର ସେପ୍ଟା ହେବ। ତ ଆମର ଆପଣଙ୍କର ଯଦି ହେଭି ବଷ୍ଟ ଅଛି, ଆପଣ 3 ଇଞ୍ଚ ପର୍ଯ୍ୟନ୍ତ ଦିଅନ୍ତୁ। ତ ମୋର ନର୍ମାଲ ବଷ୍ଟ ଅଛି, ମୁଁ 2.5 ଇଞ୍ଚରେ ରଖିଲି। ତ 2.5 ଇଞ୍ଚରେ ରଖିଲି। ତ 2.5 ଇଞ୍ଚରେ ଏବେ ଅଣ୍ଟା ପାଖରୁ 1.5 ଇଞ୍ଚ ଉପରକୁ ଆସିକି ଆପଣ ଗୋଟେ ରାଉଣ୍ଡ ସେପ୍ କ୍ରିଏଟ୍ କରନ୍ତୁ। କେଉଁଥିରେ? ଆପଣଙ୍କର ଫ୍ରେଞ୍ଚ କର୍ଭରେ। ଦେଖିବେ, କେତେ ସୁନ୍ଦର ଭାବରେ ଆପଣଙ୍କର ପୁରା ବଷ୍ଟର ସାଇଜ୍ ଆକର୍ଡ଼ିଂ ବାହାରି ପଡ଼ିବ ସେପ୍ଟା। ଦେଖନ୍ତୁ, ଯେଉଁ କର୍ଣ୍ଣରରେ ଟିକେ କୋଣା ଭଳିଆ ରହୁଥିଲା, ସେଠି ଆପଣ ହାତରେ ସେପ୍ ଦେଇପାରିବେ, ନଚେତ୍ ସେଇ ଫ୍ରେଞ୍ଚ କର୍ଭରେ ଆପଣ ରାଉଣ୍ଡ ସେପ୍ ଦେଇପାରିବେ। ତ ଏମିତି ହେଇକି ଦେଖନ୍ତୁ, ଆଙ୍କିଦେଲି। ଏପଟେ ଆମର ରହିଲା ପ୍ରିନ୍ସେସ୍ ପଟ ଡ୍ର ହେଇଗଲା ଆରାମସେ, ଆଉ ଏପଟେ ହୁକ୍ ହାଇ ପଟଟା ବି ଡ୍ର ହେଇଗଲା ଆରାମସେ। ତ ଏବେ ଫ୍ରଣ୍ଟର ନେକ୍ଟାକୁ ବି ମୁଁ ଦାଗ ଦେଇଦେଉଛି, ତାକି ଆମକୁ ଯେତେବେଳେ ଆମେ ଡ୍ର କରିବା, ସବୁ ଜିନିଷ ଆମ ପାଖରେ ପରଫେକ୍ଟଲି ଚିହ୍ନ ଦିଆହେଇଥିବା ଦରକାର। ତ ନେକ୍ ଆପଣ ରାଉଣ୍ଡ କରିପାରିବେ, ଟ୍ରାୟାଙ୍ଗଲ୍ କରିପାରିବେ, ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ ଭି ଟାଇପ୍ର ବି କରିପାରିବେ। ତେଣୁକରି ମୋ ରାଉଣ୍ଡ କ୍ଲାଇଣ୍ଟର ଡିମାଣ୍ଡରେ ଥିଲା, ତ ରାଉଣ୍ଡ କରିଦେଲି। ତ ଏଇଟା ହେଉଛି ବ୍ୟାକ୍ର। ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ମୁଁ ଟାଣିଲି ଆମର ବ୍ଲୁ ଚକ୍ରେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଲାଇନ୍। ଆଉ ଯେଉଁଟା ଭିତରକୁ ଅଛି ୟେଲୋ କଲର୍, ସେଟା ହେଲା ଫ୍ରଣ୍ଟ ସାଇଡ଼୍ର ଲାଇନ୍। ତ ଏବେ କ'ଣ କରିବା? ବ୍ୟାକ୍ ସାଇଡ଼୍କି ଆଗେ କଟିଂ କରିଦେବା, କାରଣ ଆମେ ବ୍ୟାକ୍ ସାଇଡ଼୍ କଟ୍ କଲା ପରେ ଏଇ ଚିହ୍ନକୁ ନେଇକି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏମିତି କଟିଂ କଲେ କ'ଣ ନା ଆପଣଙ୍କର କପଡ଼ା ବହୁତ ବଞ୍ଚିଯିବ, ଆଉ ଗୋଟେ କଟିଂରେ ଆପଣଙ୍କର ପରଫେକ୍ଟଲି ସବୁ ସେଟ୍ ସାଟ୍ ବି ହେଇଯିବ। ଏମିତି କରନ୍ତୁ। ଥରେ ଅଧେ ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବ, ତାପରେ ଦେଖିବେ ସବୁ ସେଟ୍ ସାଟ୍ ହେଇଯିବ, ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ଡ୍ର ବି ହେଇଯିବ, କଟିଂ ବି ହେଇଯିବ। ତ ଏବେ କ'ଣ କରିବା? ତାକୁ ରଖିବା ସାଇଡ଼୍ରେ। କପଡ଼ା ପତଳା କପଡ଼ା ଅଛି, ତ ଏଠି ମୁଁ କ'ଣ କରିବି? ଆଗେ ହାତର ସ୍ଲିଭ୍ସଟା ବାହାର କରିଦେବି। ନଚେତ ନହେଲେ ଏଠି ଯଦି ମୁଁ ବ୍ୟାକ୍ ସାଇଡ଼୍ର ବାହାର କରୁଛି ନା, ସ୍ଲିଭ୍ସ ବାହାର କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ଜଏଣ୍ଟ ଆସିବ। ତ ମୁଁ ଏଠି ସ୍ଲିଭ୍ସର ବାହାର କରିବା ପୂର୍ବରୁ ଆଗେ ଟିକେ ଲାଇନ୍ଟା ସିଧା କରିବା ପାଇଁ ଗୋଟେ ଗାର ଦେଇଦେଲି। ତ ସ୍ଲିଭ୍ସର ମହୁରି ନେଇଯିବେ। ସ୍ଲିଭ୍ସର ମହୁରି ମୋର 5.5 ଇଞ୍ଚ ଥିଲା, ଏବେ 5 ଇଞ୍ଚ ଥିଲା। ତ ମୁଁ 10 ଇଞ୍ଚ ହେଲେ, 10 ଇଞ୍ଚ ଥିଲା, 10 ଇଞ୍ଚ ହେଲେ ମୁଁ 5 ଇଞ୍ଚ ନେଉଛି ସ୍ଲିଭ୍ସର ମହୁରି, ହାଫ୍ କରିକି, ଅଧା କରି। ତ ଲମ୍ବା ଆମର ଦେଖିଦେବା, ସ୍ଲିଭ୍ସର ଲେନ୍ଥଟାକୁ ଦେଖିଦେବା। ମୋର ସ୍ଲିଭ୍ସର ଲେନ୍ଥ ଅଛି 11.5 ଇଞ୍ଚ। ତ ମୁଁ 11.5 ଇଞ୍ଚ ନେଇଗଲି ସ୍ଲିଭ୍ସର ଲେନ୍ଥ। ତା ଦେହରେ ଷ୍ଟିଚିଂ ମାର୍ଜିନ୍ 1 ଇଞ୍ଚ ପ୍ଲସ୍ ଅଛି, ତ ତାକୁ ମାଇନସ୍, ଯେତେବେଳେ ଷ୍ଟିଚ୍ ହେଇଯିବ, ମୋର ହେବ 10.55 ଇଞ୍ଚ। ତ ଏବେ ଆମର ଆର୍ମ ହୋଲ୍ ଆମେ କେତେ ନେଇଥିଲେ? 7 ଇଞ୍ଚ, 7.5 ଇଞ୍ଚ ନେଇଥିଲେ। 7.5 ଇଞ୍ଚ ନେଲା ପରେ 2 ଇଞ୍ଚ ପ୍ଲସ୍ କରିକି ଆପଣଙ୍କର ନେଇଯିବେ କ'ଣ ଏକ୍ସଟ୍ରା ମାର୍ଜିନ୍। ତ ନେଇଗଲା ପରେ ଆପଣଙ୍କର ଦେଖନ୍ତୁ, ସୁନ୍ଦର ଭାବରେ ସେପ୍ ଦେଇଦେବେ, ତାକି ଆମର ସ୍ଲିଭ୍ସଟା ସୁନ୍ଦର ଭାବରେ ଡ୍ର ହେଇଯିବ। ଦେଖନ୍ତୁ, ସ୍ଲିଭ୍ସର ଡ୍ର ହେଇଗଲା। ଏବେ ଆମ କ'ଣ କରିବା? ତାର ଲାଇନ୍ କି ଲାଇନ୍ ଟାଣିଦେବା। ଯେଉଁ 1.5 ଇଞ୍ଚର ଆମର ଥିଲା ଟକ୍ସ, ଯେଉଁ ଷ୍ଟିଚିଂ ମାର୍ଜିନ୍, ତ ଷ୍ଟିଚିଂ ମାର୍ଜିନ୍କି ବି ଦେଇଦେଲେ। ଦେଇଦେଲା ପରେ ଏବେ ଇଏ ହେଲା ଆମର, ମୁଁ ଟିକେ ଚେକ୍ କରିକି ଦେଖିଦେଉଛି, ଆମର ଇଏ ହେଲା ଫ୍ରଣ୍ଟ ବ୍ୟାକ୍ର ସେପ୍। ତ ଏଇ ଆକର୍ଡ଼ିଂ ଆପଣ ଫ୍ରଣ୍ଟର ସେପ୍ ବି ଦେବେ। ତ ମୁଁ ମେସିନ୍ ଉପରେ ଫ୍ରଣ୍ଟର ସେପ୍ ଦେବି, ଏବେ ଦେବିନି, କାହିଁକି ବହୁତ ସାରା ମୋତେ ଡିଜାଇନ୍ ବି ଏଥିରେ କ୍ରିଏଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଦେଇନି, ଖାଲି କଟିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବେ ଏବେ ହେଇଗଲା। ଏବେ ଆକୁ ଯେମିତି ମାର୍କ କରିଥିଲେ, ସେମିତି ଆମେ କଟ୍ କରିକି ବାହାର କରିଦେବା, ତାକି ଆମର ସ୍ଲିଭ୍ସଟା ପରଫେକ୍ଟଲି ବାହାରିଯିବ। ଠିକ୍ ଅଛି। ଦେଖନ୍ତୁ, ସ୍ଲିଭ୍ସ ଆମର ପରଫେକ୍ଟଲି ହେଇଗଲା। ତ ମିଡ଼ିଲରେ ଆମର ଗୋଟେ ନଚ୍ ଦେଇଦେବେ। ମିଡ଼ିଲ ପଏଣ୍ଟ ଦରକାର, ଯେହେତୁ ଡିଜାଇନ୍ ଅଛି, ତ ମିଡ଼ିଲ ନଚ୍ ଦେଇଦେଲି। ଆଉ ଫ୍ରଣ୍ଟର ସେପ୍ ଦେଉନି, ଡିଜାଇନ୍ ହେଲା ପରେ ଫ୍ରଣ୍ଟର ସେପ୍ ଦେବି। ଏବେ ଯଦି ସେପ୍ ଦେବି, ଆପଣ ଡିଜାଇନ୍ ପରେ ସେପ୍ ଟିକେ ଚେଞ୍ଜ ହେଇଯିବ, ଭୁଲଭାଲ ହେଇଯିବ। ତ ଏବେ କାମ ଆଗେ ଡିଜାଇନ୍ କ୍ରିଏଟ୍ ହେବ, ତାପରେ ସେପ୍ ଦିଆହେବ। ତ ଆକୁ ରଖିବା ଏବେ ସାଇଡ଼୍ରେ। ତ ଏବେ ତାପରେ କାଟିବା ଆମେ। ଏବେ ଆସିଯିବା, ଯେଉଁ କପଡ଼ା ଏକ୍ସଟ୍ରା ରହିଲା, ଏଥିରେ ଆମେ ଏବେ ଫ୍ରଣ୍ଟର କାଟିବା। ଫ୍ରଣ୍ଟର ଆଗେ ହୁକ୍ ହାଇ ପଟର କାଟିବା। ହୁକ୍ ପଟର ଯେଉଁ ଏକ୍ସଟ୍ରା ଆମେ ହୁକ୍ ଲଗାଇବାକୁ ଅଛି ନା, ତ ହାଫ୍ ଇଞ୍ଚ ଆମକୁ ନିହାତି ଏକ୍ସଟ୍ରା ବାହାର ପଟକୁ ରଖି କାଟିବାର ଅଛି। ତ ଆପଣ ହାଫ୍ ଇଞ୍ଚଠୁ ଟିକେ ଅଧିକ ରଖିଲେ ବି ଚଳିବ, ଦେଖିକି ଆପଣ କପଡ଼ା ଆକର୍ଡ଼ିଂ। ତ ମୁଁ ହାଫ୍ ଇଞ୍ଚରୁ ଟିକେ ଅଧିକ ରଖିଦେଇଛି, ତାକି ମୋତେ ପରଫେକ୍ଟ ମୁଁ କାଟିବା ପାଇଁ କୌଣସି ପ୍ରୋବ୍ଲେମ୍ ନ ହେଉ। ତ ଏବେ କ'ଣ କରିବା? ଯେଉଁ ମିଡ଼ିଲ୍ ପଏଣ୍ଟ ଯେଉଁ ଗାର ସବୁ ଦେଇଛନ୍ତି, ସେ ଗାରକୁ ଆମର ଏଠି 1 ଇଞ୍ଚ ତଳକୁ ଆପଣ କ'ଣ କରିବେ? ଏକ୍ସଟ୍ରା ରଖିବେ, କାରଣ ଫ୍ରଣ୍ଟ ପଲା ନା ଆପଣଙ୍କର ସବୁବେଳେ 1 ଇଞ୍ଚ ବଡ଼ ଥାଏ। ତ ତ 1 ଇଞ୍ଚ ତଳକୁ ରଖିକି ଗୋଟେ ସିଧା ଗାର ଦେଇଦେଲି। କେଉଁଠି? ହୁକ୍ ହାଇ ପଟକୁ। ଯଦି ଆପଣ ହୁକ୍ ପଟରେ ଯଦି ଟକ୍ସ ଗୋଟେ ଦେଉଛନ୍ତି, ତ ଆପଣ ସିଧା ଗାର ଦେବେ। ଯଦି ଟକ୍ସ ନ ଦେଉଛନ୍ତି, ଆପଣ ସେଠୁ କ'ଣ କରିବେ? ମିଡ଼ିଲ୍ ପଏଣ୍ଟରୁ ସିଧା ଆଣିକି ସେଇଠି ପୁରା ଯେଉଁଠି ଆମର ବ୍ୟାକ୍ ସାଇଡ଼୍ର ଅଛି, ସେଇଠି ଆପଣ ଦେଇଦେବେ। ତ ମୋ ଟକ୍ସ ଦେବାର ଅଛି, ତ ମୁଁ ସିଧା ଗାର ଦେଇଦେଲି। ତ ଏବେ କ'ଣ କରିବେ? ଯେଉଁ ଆମର ହୁକ୍ ହାଇ ପାଖର ଯେଉଁ ଆମର ପ୍ରିନ୍ସେସ୍ର ଲାଇନ୍ ହେଇଛି, ତ ସେଇଟାକୁ ଆମେ ମାର୍କ କରିଦେବା, ତାକି ଆମେ ତାକୁ ସେପାରେଟ୍ କରିକି ଅଲଗା ଅଲଗା କାଟିଦେବା। ଏଇଠି ଆମର କାମ ଅଛି କେଉଁଥିରେ କହିଲେ, ଆମର ମାର୍କ କରନ୍ତି ଯେଉଁ ହୁଇଲ୍ ମାର୍କର ଅଛି, ହୁଇଲ୍ ମାର୍କରର ଏଇଠି ବହୁତ ସାରା କାମ ଅଛି। ତ ହୁଇଲ୍ ମାର୍କରରେ ଆମେ କାମ କରିଦେବା। ତ ତାକୁ ଆମେ କ'ଣ କରିବା? ଚିହ୍ନ ଦେଇଦେବା। ହୁଇଲ୍ ମାର୍କରରେ ସୁନ୍ଦର ଭାବରେ ଆମେ ତାକୁ ଚିହ୍ନ ଦେଇଦେବା। ଯେଉଁ ଯେଉଁ ଡ୍ର ଆମେ କରିଥିଲେ, ସବୁତକ ଚିହ୍ନ ଆମେ ଭଲ ଭାବରେ ଦେଇଦେବା। ଦେଇକି ଆକୁ କ'ଣ କରିବା? ଏବେ ପଲାକୁ ଉଠେଇଦେବା, ବ୍ୟାକ୍ ପଲାକୁ ଉଠେଇଦେବା। ଉଠେଇକି ଯେଉଁ ଚିହ୍ନ ଦେଇଥିଲେ, ତାକୁ ଆମେ ଏବେ ଡାର୍କ କରିଦେବା। ଠିକ୍ ଅଛି। ତ ହାଫ୍ ଇଞ୍ଚର ଆମେ ନେଇଥିଲେ ଷ୍ଟିଚିଂ ମାର୍ଜିନ୍, ଆମକୁ ନିହାତି ଦରକାର। ତ ମୁଁ ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍ରେ ବି ମାର୍କ କରିଦେଲି, ଆଉ ଆଜ୍ ୟୁଜୁଆଲ୍ ଯାହା ବି ମାର୍କ କରିଥିଲି, ତାକୁ ସବୁ ଡ୍ର କରିଦେଲି। ଠିକ୍ ଅଛି। ଏଇଟା ନେକ୍ର ପଏଣ୍ଟ ଅଛି। ଆପଣ ଯେଉଁ ସେପ୍ରେ ନେକ୍ କାଟିବେ, ସେ ସେପ୍ରେ ଆପଣଙ୍କର ଚଏସ୍ ଆକର୍ଡ଼ିଂ କାଟିପାରିବେ। ତ ଏବେ କ'ଣ କରିବେ? ଆମକୁ ଯେଉଁ ମାର୍କ କରିଥିଲେ, ସେ ମାର୍କ ଅନୁଯାୟୀ କଟ୍ କରିକି ବାହାର କରିଦେବା। ଏପଟେ ହୁକ୍ ଏପଟେ ବି ହାଫ୍ ଇଞ୍ଚ ଏକ୍ସଟ୍ରା ରଖିବେ। ତ ସେଠି ଏକ୍ସଟ୍ରା ମୁଁ ରଖିଥିଲି। ଆଉ ନେକ୍ରେ ବି ଆପଣ ଯାହା ମାର୍କ କରିଛନ୍ତି, ତାକୁ କାଟିଦେବେ। କେବଳ ଏକ୍ସଟ୍ରା ରହିବ ଆମର ଯେଉଁଠି ପ୍ରିନ୍ସେସ୍ ଜଏଣ୍ଟ ହେବ ଆଉ ହୁକ୍ ହାଇ ପଟରେ, କାରଣ ହୁକ୍ ହାଇ ପଟରେ ଲାଗିବ। ହୁକ୍ ପଟି ଲାଗିବା ପାଇଁ ଆମକୁ ହାଫ୍ ଇଞ୍ଚ ଦରକାର, ଆଉ ଆମର ପ୍ରିନ୍ସେସ୍ ଜଏଣ୍ଟ ହେବା ପାଇଁ ବି ହାଫ୍ ଇଞ୍ଚ ଦରକାର। ତ ଏ ପଲା ହେଇଗଲା। ଏବେ ଆମର କେବଳ କଟା ହେବ ପ୍ରିନ୍ସେସ୍ର ଇଏଟା। ତ ଆପଣ ସେମିତି କପଡ଼ାକୁ ସାଇଜ୍ କରିଦେବେ। ସାଇଜ୍ କରିକି ତା ଚଏସ୍ ଯେମିତି ଆପଣଙ୍କର ପକେଇଲେ, ଆପଣଙ୍କ ପରଫେକ୍ଟଲି ଆପଣଙ୍କର ପ୍ରିନ୍ସେସ୍ ବାହାରି ପଡ଼ିବ। ତାକୁ ଦେଖିବେ, ହାଫ୍ ଇଞ୍ଚ ଏକ୍ସଟ୍ରା ବାହାର ପଟକୁ ରଖିବେ, କାହିଁକି ନା ଆମର extra stitching margin half inch ଦରକାର। ତ ଆପଣ ସେ ଯେମିତି ଅଛି ସେମିତି ଡ୍ର କରିଦେବେ ଆଜ୍ ୟୁଜୁଆଲ୍। ଆମେ ଯେଉଁ ମିଡ଼ିଲ୍ ପଏଣ୍ଟ 1 ଇଞ୍ଚ ନେଇଥିଲେ, ଏଠି ବି 1 ଇଞ୍ଚ ନେଇଗଲେ। ନେଇକି ତାକୁ ସେଠି ଟଚ୍ କଲା ଭଳିଆ ଗୋଟେ ଗାର ଦେଇଦେବା, ତାକି ଏଠି 1 ଇଞ୍ଚ ଗଲେ ସେଠି ଆମର କ୍ୱାର୍ଟର ଇଞ୍ଚ ଯିବ। ଠିକ୍ ଅଛି। ତ ସେ ସକାଶେ ମୁଁ ଲାଇନ୍ଟା ଟାଣିଦେଲି, ଆପଣଙ୍କୁ ଇଜି ହେବ। ତ ଏବେ ଏମିତି ଯାହା ବି ଅଛି, ଆମେ ତାକୁ ଡ୍ର କରିଦେବା। ଠିକ୍ ଅଛି। ସବୁ ମିଶେଇକି ଡ୍ର କରିଦେବେ। ଏବେ ଆମର ହୁଇଲ୍ ମାର୍କର ସାହାଯ୍ୟରେ ମାର୍କ କରିଦେବେ। ଏଇଠି ଆମେ କ'ଣ କରିବା? ସେ ମଝିରେ ଯେଉଁ ଗ୍ୟାପ୍ଟା ଥିଲା ହାଫ୍ ଇଞ୍ଚର, ସେଟାକୁ ଛାଡ଼ିଯିବା, କାହିଁକି ନା ଏ ଫ୍ରଣ୍ଟ ହୁକ୍ ହାଇ ପଟ କାଟିଲା ବେଳେ ଆମେ ଉପର ଲାଇନ୍ରେ କଟିଂ କଲେ ଦାଗ ଦେଇକି, ଆଉ ଏବେ ପ୍ରିନ୍ସେସ୍ କଟ୍ କଲାବେଳେ ତଳ ଲାଇନ୍ରେ କଟିଂ କଲେ, ତ ଆପେ ଆପେ ମଝି ଲାଇନ୍ଟା ରହିଗଲା। ତ ସେଇ ଗ୍ୟାପ୍ଟା ଆମକୁ ବହୁତ ସୁନ୍ଦର ଫିଟିଂ ଦେବ ଆପଣଙ୍କର ବ୍ଲାଉଜ୍ ଯେତେବେଳେ ରେଡ଼ି ହେଇକି ବାହାରିବ। ତ ଏବେ ହେଇଗଲା। 3 ଇଞ୍ଚର ଯେଉଁ ଗ୍ୟାପ୍ ଅଛି, ଏଠି ଯେଉଁ 2.5 ଇଞ୍ଚର ଗ୍ୟାପ୍ ଆମେ ଦେଇଛନ୍ତି, ସେ 2.5 ଇଞ୍ଚ ଯେଉଁ ଏକ୍ସଟ୍ରାଟା ଆମେ ଏଠି କ'ଣ କରିବା? ବାହାର ପଟକୁ ଦେବା, ତାକି ଆମର ମେକଅପ୍ ହେବ। ନହେଲେ 2.5 ଇଞ୍ଚଟା ବାହାରିଗଲେ ନା ଆମର ବ୍ଲାଉଜ୍ ଆଉ ଇଏ ହେବନି ନା, ପରଫେକ୍ଟ ହେବନି। ତ ଆମେ ସେଠି 2.5 ଇଞ୍ଚଟା ଏକ୍ସଟ୍ରା ନେବା। ତ ନେଇକି ଏବେ ଆମକୁ ଡ୍ର କରିଦେଲେ। ଏବେ ଦେଖନ୍ତୁ, ପରଫେକ୍ଟ ଡ୍ର ହେଇଗଲା। ଏବେ ବ୍ୟାକ୍ ସାଇଡ଼୍ର ପଲା ଉଠେଇଦେବା। ଯାହା ଯାହା ଆମେ ମାର୍କ କରିଥିଲେ ହୁଇଲ୍ ମାର୍କରରେ, ତାକୁ ଆମେ ଡାର୍କ କରିଦେବା। ଠିକ୍ ଅଛି। ଦେଖନ୍ତୁ, ତାକୁ ଡାର୍କ କରିଦେଲା ପରେ ଆମର କେମିତି ସୁନ୍ଦର ଭାବରେ ପ୍ରିନ୍ସେସ୍ ଆମର ଡ୍ର ହେଇଗଲା। ଏବେ କେଉଁଠି ପ୍ରିନ୍ସେସ୍ର ଏବେ ଆମେ କ'ଣ କରିବା? ସେଠି ଷ୍ଟିଚିଂ ମାର୍ଜିନଟା ଆମକୁ ଡ୍ର କରିବାର ଅଛି। ହାଫ୍ ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ଆପଣଙ୍କୁ ଡଟ୍ କରିକି ଦେଖାଇ ଦେଉଛି। ସେଇଠୁ ଆମେ କଟ୍ କରିବା, ତାକି ଏଇଟା ଆମେ ଷ୍ଟିଚିଂରେ ଯିବ ଭାରି। ତ ଏତିକି ଆମର କେବଳ ଦରକାର, ଆଉ କୌଣସି ମାର୍ଜିନ୍ କିଛି ନେବା ଦରକାର ନାହିଁ। ଏବେ ଯେମିତି ଅଛି ଆଜ୍ ୟୁଜୁଆଲ୍, ଆମେ ତାକୁ କଟ୍ କରିକି ବାହାର କରିଦେବା। ଠିକ୍ ଅଛି। ଏଇଟା ଆମର ହେଲା ପ୍ରିନ୍ସେସ୍ର କଟ୍। ସୁନ୍ଦର ଭାବରେ ଏମିତି ଯେମିତି ଅଛି ସେମିତି ଆପଣ କଟ୍ କରିଦେବେ। ଦେଖିବେ, କେତେ ସୁନ୍ଦର ଫିଟିଂ ଆପଣଙ୍କ ବ୍ଲାଉଜ୍ ରେଡ଼ି ହେଇଯିବ, ଆଉ ବ୍ଲାଉଜ୍ ବି ବହୁତ ସୁନ୍ଦର ଫିଟିଂ ଭାବରେ ବସିଯିବ। ତାପରେ କ'ଣ କରିବେ? ଆପଣ ମେନ୍ ଫାବ୍ରିକ୍ ଆଣିବେ। ମେନ୍ ଫାବ୍ରିକ୍ ଉପରେ ଆକୁ ପକାଇବେ। ଆପଣଙ୍କର ଆଗେ ସ୍ଲିଭ୍ସଟି ପକାଇଦେବେ, କାରଣ ସ୍ଲିଭ୍ସଟା ବଡ଼ ପିସ୍ ଦରକାର ଆମକୁ ନିହାତି। ତ ସ୍ଲିଭ୍ସଟାକୁ ଆଗେ ପକାଇକି ରେଡ଼ି କରିକି ସ୍ଲିଭ୍ସଟା ବାହାର କରିଦେବେ। ସ୍ଲିଭ୍ସରେ ଯେମିତି ଜଏଣ୍ଟ ନ ଆସେ, କାହିଁକି ନା ଆଉ କେଉଁଠି ଟିକେ ଜଏଣ୍ଟ ଆସିଲେ ଆପଣ ମେକଅପ୍ ହେଇଯିବ। ସ୍ଲିଭ୍ସରେ ଜଏଣ୍ଟ ଆସିଲେ ମେକଅପ୍ ହୁଏନି। କେବଳ ତଳ ଅଣ୍ଡର ଆର୍ମ ପାଖରେ ଯଦି ଜଏଣ୍ଟ ଆସିଲା, ଠିକ୍ ଅଛି, ନହେଲେ ଆଉ ବଡ଼ ସାନ ହେଇଗଲେ ପ୍ରୋବ୍ଲେମ୍ ଆସିଯିବ। ତ ସେଠି କାଟିକି ଆଗେ ସ୍ଲିଭ୍ସ ମୁଁ ବାହାର କରିଦେଲି। ତ ଏବେ ତାପରେ ଆମେ ବ୍ୟାକ୍ ପଲାକୁ ଆସିବା। ବ୍ୟାକ୍ ପଲା କାଟିବା, ବ୍ୟାକ୍ ପଲାକୁ ସାଇଜ୍ କରି ପକାଇବା। ତ ତାପରେ ଆମେ ଫ୍ରଣ୍ଟର ପ୍ରିନ୍ସେସ୍କୁ ପକାଇବା, ପ୍ଲସ୍ ଆମର ହୁକ୍ ହାଇ ପଟର ଯେଉଁ କଟ୍ଟାକୁ, ତାକୁ ପକାଇବା। ଠିକ୍ରେ ମ୍ୟାନେଜ୍ କରିକି ପକାଇବା। କେଉଁଠି ଯେଉଁଠି ଯେମିତି ଠିକ୍ ଭାବରେ ପଡ଼ିପାରିବ, କପଡ଼ା ମ୍ୟାନେଜ୍ ହେଇପାରିବ, ତାକୁ ଟିକେ ଆଗେ ଷ୍ଟଡି କରିବେ, ତାପରେ କପଡ଼ାକୁ ପକାଇବେ। ବେଳେବେଳେ କପଡ଼ା ଛୋଟ ଥାଏ ନା, ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ କେମିତି ଆମେ ପକାଇବା। ତ ଏବେ ପ୍ରାୟ ଲଙ୍ଗ୍ ହାତ କରୁଛନ୍ତି, ତ ସେଥିପାଇଁ କପଡ଼ା ସବୁବେଳେ ସର୍ଟେଜରେ ଚାଲିଛି। ଆଉ ସର୍ଟ ହାତ ହେଉଥିଲା ବେଳେ କପଡ଼ା ପରଫେକ୍ଟଲି ହେଇଯାଉଥିଲା। ଆମେ ଯେମିତି ପାରିଲେ ଏମିତି କାଟିଦେଲେ ବି କପଡ଼ା ଆମକୁ ବଳି ପଡ଼ୁଥିଲା। ଏବେ କପଡ଼ା ବଳିବା ତ ଦୂରର କଥା, କପଡ଼ା ଅଣ୍ଟୁ ହିଁ ନାହିଁ। ତ ଏମିତି ଭାବରେ ଆପଣ କଟ୍ କରିଦେବେ ଆପଣଙ୍କର ମେନ୍ ଫାବ୍ରିକ୍। ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ତାକି ସେମାନେ ବି ଯଦି ବିଗନର୍ ଥିବେ ନା, ତାଙ୍କୁ ବହୁତ ବେନିଫିଟ୍ ମିଳିଯିବ। ଆଉ ଆପଣଙ୍କୁ ଯଦି ଲାଗୁଛି ଆପଣ ମୋ ଚ୍ୟାନେଲରେ କିଛି ବି ଶିଖିପାରୁଛନ୍ତି, କିଛି ବି ଆପଣଙ୍କର ବେନିଫିଟ୍ ହେଉଛି, କିଛି ବି ଆପଣ ନଲେଜ୍ ଗେନ୍ କରୁଛନ୍ତି, ତ ନିହାତି ଆପଣ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। କାରଣ ଆପଣ ଗୋଟିଏ ଲାଇକ୍ ନା ବହୁତ ଆମ ମନୋବଳ ବଢ଼େଇ ଦିଏ। ତ ସେଥିପାଇଁ ସବୁବେଳେ କହେ। ତ ଏମିତି ହେଇକି ଦେଖନ୍ତୁ କଟିଗଲା। ତ I Hope ଆପଣ ବୁଝିପାରିଥିବେ ନିହାତି ଭାବରେ। ଯଦି ବୁଝି ନ ପାରିଛନ୍ତି, ତ ଆପଣ ଆଉ ଥରେ ଭିଡ଼ିଓଟିକି ଦେଖିଦିଅନ୍ତୁ, ବୁଝିଯିବେ। ରହୁଛି, thank you, Jay Jagannath.